ଆଜ୍ଞା ସତ କଥା କହୁଛି, ମୋତେ ଆକା 1.5 ଲକ୍ଷ ଟଙ୍କାର ଭିଡ଼ିଓ ସୁଟ୍ କରିକି ମୋ ଦୂରଭାଷାରେ ପଠାଅ, ନହେଲେ ବିଶ୍ୱାସ କରନ୍ତୁ ଆପଣଙ୍କ ଘରେ ନିଆଁ ପାଣି ବନ୍ଦ କରିଦେବି ମୁଁ। ଆପଣ ଭାବିବେ, ଚାନ୍ଦିନୀ ଶୁଣେ, ଆମେ ତୋତେ ଭଲ ପାଉଛୁ ବୋଲି ତୁ ଆର ଫାଇଦା ଉଠେଇ ପାରିବୁନି। ତୁ କିଏ କି, ତୁ କ'ଣ ଗଭର୍ଣ୍ଣର ଆମ ଘରେ ଆସି ନିଆଁ ପାଣି ବନ୍ଦ କରିବୁ? ଆଉ ସେଇଟା ଭୁଲି ଯା, ଏଇଟା 2023 ହେଲାଣି, ତୋର ସେ କଙ୍ଗାରୁ କୋଟ ଆମ ଘରେ ବସିପାରିବନି। ଏଇଆ କହୁଛନ୍ତି ନା, ମୁଁ ବି ଆଜ୍ଞା ସେ କଥା କହୁଛି। ଆଜ୍ଞା 2023 ଏ କଙ୍ଗାରୁ କୋଟ ବସିକି ମତଲବ ମୋର ଇଚ୍ଛାରେ ମୁଁ କିଛି କରିପାରିବି କି? ନ୍ୟାୟ, ପୋଲିସ ଷ୍ଟେସନ, ହାଇକୋର୍ଟ ଏ ବୋଲି ଗୋଟେ କିଛି ଅଛି ନା ନାହିଁ? ସବୁ ଜିନିଷର ଗୋଟେ ପାରପିନିଆ ଅଛି ନା। ମୁଁ ଯଦି ଗୋଟେ ଲେବଲ୍ରେ ଅଛି, ମୁଁ ଚାହିଁବି ଯଦି ସବୁ କିଛି କରିଦେବି, ସେମିତି ତ କଥା ନୁହେଁ। ଯଦି ସେମିତି କଥା ତାହେଲେ ଆଜିରୁ ଗୋଟେ କଥା ରହିଲେ, ଆପଣ ଯଦି ମୋତେ ଭିଡ଼ିଓ ନ ପଠେଇବେ ଆପଣଙ୍କ ଘରର ଦାନା ପାଣି ମୁଁ ବନ୍ଦ କରିଦେବି। ଭାରି ବନ୍ଦ କଲା ବୋଲା ଗୋଟେ ଢୋକି ଚଟକଣା ଖାଇବି, ବୁଲି ବୁଲିକି ଦିଗେରା ବୁଲିକି ଏଇଠି ମୁହଁ ମାଡ଼ି ପଡ଼ି ପୁଣି ଥରେ ଛିଡ଼ା ହେଇ ସତ କଥା କହିବି। ମାନେ ମୁଁ କହିବାର କଥା ହେଉଛି ଆଜ୍ଞା, ଏମିତି ଗୋଟେ କିଛି ଘଟଣା ଘଟିଛି ତ, ମୁଁ ଶୁଣିକି ପୁରା ବାଇଆ। ମୋ ସହିତ ଆସୁନାହାନ୍ତି, ପାଲନଡ଼ା ଟିକେ ଯିବା, ସେଇଠି ଦେଖିବେ କ'ଣ ଚାଲିଛି। ନା ତୁ ତା ଘର କାଟିଛୁ, ତେଣୁକରି ତୁ 1.5 ଲକ୍ଷ ଟଙ୍କା ତା ଘର ବନେଇ ଦେ, ନଚେତ 1.5 ଲକ୍ଷ ଟଙ୍କା ଦେ। ମୁଁ ମନା କଲି, ମୁଁ କହିଲି ଘର ମୁଁ ତ ଦେଇପାରିବିନି ନା, 1.5 ଲକ୍ଷ ଟଙ୍କା ମୋର ସାହସ ନାହିଁ ମୁଁ ଦେବା ପାଇଁ। ତେଣୁ ସେଇ ଦୃଷ୍ଟିରେ ମୋତେ ସେ ଯେଉଁ ନିଆଁ ପାଣି ପବନ ସବୁ ବନ୍ଦ କରିଛନ୍ତି, ମୋତେ ଗାଁରୁ ବାହାର କରିଦେଇଛନ୍ତି। କ'ଣ କହିଲେ? ହେ ବାପା ରେ, 1.5 ଲକ୍ଷ ଟଙ୍କା ଦେ, ନହେଲେ ତାଙ୍କେ ଘର ତୋଳିଦେ। ଏମିତି କେମିତି କହିପାରିଲେ ବା? ତମେ ଏମିତି କ'ଣ କଲ ଯେ ତାଙ୍କେ ଏ କଥା କହୁଛନ୍ତି? କ'ଣ ହେଲା ଇଏ? ଗୋଟିଏ ଇନ୍ଦିରାବାସ ଯୋଜନା ଆସିଥିଲା, ଆସିଥିଲା ପରେ ମୋ ଘରଟି ଖଣ୍ଡେ କଟିଗଲା। କଟିଗଲା ପରେ ମୁଁ ବ୍ଲକ ଯାଇ ତଦନ୍ତ କଲି, ତ ଘର ଭଲ ଘର ନାହିଁ, ଚାଳ ଘର ମୋର ଅଛି, ଖପର ଘର, ତେଣୁକରି ମୋର ମାଟି ଘର ଥାଇକି ମୋର କିଛି ନାହିଁ, ମୋର କଟିଗଲା। କେତେ ଦିନ ପରେ ଆମର ଘର କଟିଯାଇଛି, ଆମ ଗାଁ ମେମ୍ବରର ପୂର୍ଣ୍ଣଚନ୍ଦ୍ର ସାହୁର ଘର କଟିଗଲା। ସେ ଗାଁରେ ଗୋଟେ ଦରଖାସ୍ତ ଦେଇ ମୋ ନାଁରେ ସିଏ ମିଟିଂ କରିଛି। ମିଟିଂ କଲା ପରେ ଗାଁ ବାଲାଠୁ ସିଏ କହିଲେ ତୁ କାଟିଛୁ, ମୁଁ ମନା କଲି, ତେଣୁକରି ସିଏ କ'ଣ କରିଛି, ସେ ଗାଁରୁ ମୋତେ ନିଆଁ ପାଣି ପବନ ସବୁ ବନ୍ଦ କରିଦେଲେ। କ'ଣ ପାଇଁ ମୁଁ ପଚାରିଲି, କ'ଣ ପାଇଁ? ନା ତୁ ତା ଘର କାଟିଛୁ, ତେଣୁକରି ତୁ 1.5 ଲକ୍ଷ ଟଙ୍କା ତା ଘର ବନେଇ ଦେ, ନଚେତ 1.5 ଲକ୍ଷ ଟଙ୍କା ଦେ। ମୁଁ ମନା କଲି, ମୁଁ କହିଲି ଘର ମୁଁ ତ ଦେଇପାରିବିନି ନା, 1.5 ଲକ୍ଷ ଟଙ୍କା ମୋର ସାହସ ନାହିଁ ମୁଁ ଦେବା ପାଇଁ। ତେଣୁ ସେଇ ଦୃଷ୍ଟିରେ ମୋତେ ସେ ଯେଉଁ ନିଆଁ ପାଣି ପବନ ସବୁ ବନ୍ଦ କରିଛନ୍ତି, ମୋତେ ଗାଁରୁ ବାହାର କରିଦେଇଛନ୍ତି। ହେଇଟି ଆଜ୍ଞାଙ୍କର ବାପା ବି କିସ କହିଲେଣି ଶୁଣନ୍ତୁ। ବାଛନ୍ତ କରିଦେଇଛି, ଘର ଲାଗି ପୁଅ ଘର ଲାଗିଲା ଯେଉଁ ବାଛନ୍ତ କରିଦେଇଛି, ମିଟିଂରେ ବସିକି ସେ କାଟି ଦେଇଛି। ୱାର୍ଡ଼ ମେମ୍ବର ଗାଁ ସବୁ ମିଶିକିରି ଘରଟି କାଟିଦେଲେ, ମୋ ପୁଅର ଘର ଆସିଥିଲା, ଘର ନାହିଁ ଆଜ୍ଞା, ଘର ଖଣ୍ଡେ ନାହିଁ, ଚାଳ ରହିକି ରହିଛୁ। ଡକେଇକିରି ୱାର୍ଡ଼ ମେମ୍ବର ଘରଟି ଆମର କାଟିଦେଲା ପୁଅର, ଗାଁରୁ ଆଜ୍ଞା ବାଛନ୍ତ କରିକିରି ଆମକୁ ରଖିଛନ୍ତି। ଆଜ୍ଞା କେଡ଼େ କଥା ହେଲା, ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଇଏ ଗୋଟେ ନର୍ମାଲ ଲୋକ, ଇଏ କେଉଁ ମନ୍ତ୍ରୀ ନୁହନ୍ତି କି ନେତା ନୁହନ୍ତି କି ତାଙ୍କେ କେଉଁ ବଡ଼ ଅଫିସର ନୁହନ୍ତି, ଏଙ୍କ କଥାରେ ଜଣଙ୍କର ଇନ୍ଦିରା ଆବାସ କଟିଯାଉଛି, ତାହେଲେ ତ ଇଏ ଚାହିଁଲେ 3-4ଟା ଇନ୍ଦିରା ଆବାସ ନେଇଯିବେ ନା? କଥାରେ ପେଞ୍ଚ ଅଛି ନା, ଚାଲିକି ଜର କରୁଛି। ମୋତେ ଲାଗୁଛି ଫାଷ୍ଟ ଯିଏ ପାଇଥିଲେ ସେଥିରେ ବୋଧେ କିଛି ଘୋଟାଲା ଥିଲା। ହଁ ବା ହବା ବା ସ୍ୱାଭାବିକ, ତାଙ୍କେ କିଏ ଜାଣିନାହାନ୍ତି କି? ଦେଖୁନାହାନ୍ତି, ଆମର ବହୁତ ବର୍ଷ ହେଲା ଆମେ ଆବେଦନ କରିଥିଲୁ, ବହୁତ କଷ୍ଟରେ ଘର ଖଣ୍ଡେ ଆଜ୍ଞା ପାଇଥିଲୁ। ତାପରେ ଆମ ଗାଁରେ ସବୁ ଆସିଥିଲା, ସବୁ ଆସିଥିଲା, ଘର ଆସିଥିଲା, ଲିଷ୍ଟ ବି ଆସିଥିଲା, ସବୁ ହେଇଥିଲା, ବାକଟ ଖାଲି ବାକିଥିଲା ଯାହା। ଆମେ ଆଜ୍ଞା ଘର କରିବା ପାଇଁ ପ୍ଲେନ୍ କାର୍ଡ଼ ବି ପକେଇଥିଲୁ ଧାର ଉଧାର କରିକିନା, ଆମ ଗାଁରେ ଆଜ୍ଞା କମ୍ପ୍ଲେନ୍ କରିକିନା ଘର ଖଣ୍ଡେ ଆମେ ଭାଙ୍ଗିଦେଇଛି। ହଁ ଆଜ୍ଞା, ପାଣି ଟିକେ ସୁବିଧା ପାଇଁ ସମସ୍ତେ ଆମେ କୂଅ ଖୋଲା କୂଅ ପାଣି ଖାଉଥିଲୁ, ଆଉ ନଳକୂଅରୁ ପାଣି ଆଣି ଖାଉଛୁ, ଆଉ କ'ଣ ବାଇକ୍ ଖଣ୍ଡେ ଯାହା ଥିଲା ଆଜ୍ଞା। ମୁଁ ମାତ୍ର ଯାହା ଭାବିଥିବି ସବୁବେଳେ ଆକା ସେଇଆ ହବ, ଆଙ୍କେ ୱାର୍ଡ଼ ମେମ୍ବର, ଆଉ ଯେହେତୁ ସେ ୱାର୍ଡ଼ ମେମ୍ବର ତାଙ୍କ ନିଜ ନାଁଟା ଟିକେ ସୁଲୁଭେଇକି ପଶେଇ ଦେଇଥିଲେ, କିନ୍ତୁ ଏ ସାର୍ଙ୍କୁ ଦେଲେ ନାହିଁ, ସେଇଟା ତାଙ୍କର ଭୁଲ ହେଇଗଲା। ଆଉ ଯେହେତୁ ସାର୍ ପାଇବା ଯୋଗ୍ୟ, ତାଙ୍କେ ଯାଇକି କମ୍ପ୍ଲେନ୍ କଲେ, ଆଉ କମ୍ପ୍ଲେନ୍ କଲାବେଳେ ଯେତେବେଳେ ଅଡିଟ୍ ହେଲା ସେତେବେଳେ ୟାଙ୍କର କଟିଗଲା, କିନ୍ତୁ ପାୱାରରେ ଅଛନ୍ତି ବୋଲି ତାଙ୍କେ ଗାଁରେ ମିଟିଂ ଡାକି ୟାଙ୍କ ଉପରେ ବ୍ଲେମ୍ ପକେଇ ଆଙ୍କର ସବୁ କହିଲେ କି ତମେ ସିନା ଯାଇକି କମ୍ପ୍ଲେନ୍ ଦେବାରୁ ଆମର କଟିଗଲା, ତମେ ଯେମିତି ଆମର ନାଁଟା ସେଠୁ କାଟିଦେଇଛ, ତମକୁ ଗାଁରୁ ନିଆଁ ପାଣି କାଟିଦେଲୁ, ମାନେ ବାଛନ୍ଦ କରିଦେଲୁ। ଆଜ୍ଞା ଇଏ କି କଥା ବା, ୟାଙ୍କେ ମନେ ମନେ ସବୁ କରିଦେବେ ନା କ'ଣ? ତମର କଟିଲା ଯାଉନ ସେଇଠି ଝଗଡ଼ା କରିବ, ତହସିଲଦାରଙ୍କୁ ଯାଇକି କୁହ, କଲେକ୍ଟରଙ୍କୁ ଯାଇକି କୁହ, ମନ୍ତ୍ରୀଙ୍କୁ ଯାଇକି କୁହ। ନା ତୁ ତା ଘର କାଟିଛୁ,
ତେଣୁକରି ତୁ 1.5 ଲକ୍ଷ ଟଙ୍କା ତା ଘର ବନେଇ ଦେ ନଚେତ 1.5 ଲକ୍ଷ ଟଙ୍କା ଦେ। ମୁଁ ମନା କଲି, ମୁଁ କହିଲି ଘର ମୁଁ ତ ଦେଇପାରିବିନି ନା, 1.5 ଲକ୍ଷ ଟଙ୍କା ମୋର ସାହସ ନାହିଁ ଦେବା ପାଇଁ। ତେଣୁ ସେଇ ଦୃଷ୍ଟିରେ ମୋତେ ସେ ଯେଉଁ ନିଆଁ ପାଣି ପବନ ସବୁ ବନ୍ଦ କରିଛନ୍ତି। ବିଡ଼ିଓ ସାର୍ ଆଇଲେଣି, ଆମେ ଟିକେ ବିଡ଼ିଓ ସାର୍ଙ୍କୁ ପଚାରିବା ବିଡ଼ିଓ ସାର୍ କ'ଣ କହୁଛନ୍ତି। ଗାଁ ଲୋକ ତାଙ୍କର ନିଜସ୍ୱ ଗୋଟେ ପ୍ରଜାକୋଟ ଚଲେଇକି ତାଙ୍କର ଚଲେଇଛନ୍ତି। ହଁ, ଏଇଟା ତ ସରକାରଙ୍କର ନୀତି ନିୟମ ଅନୁସାରେ ସେଇଟା କଟିବା କଥା, ଆଉ ସରକାର ବି କହିଥିଲେ ଯେ ନାଇଁ, ଯେଉଁମାନେ ମାନେ ଅଯୋଗ୍ୟ ଅଛନ୍ତି ତାଙ୍କ ପାଇଁ ମାନେ ଅଭିଯୋଗ କରିବେ, ତ ସେଇ ଅନୁସାରେ ଅଭିଯୋଗ କରାହେଇଛି, ଆଉ ସେ ଅଭିଯୋଗ ଅନୁସାରେ ସେଇଟା କଟିଛି। ମୋତେ ଯେହେତୁ ସବ୍ କଲେକ୍ଟର ପଠାଇଲେ, ମୁଁ ଯାଇକି ରିପୋର୍ଟ କରିବି, ତାପରେ ଆଇନତଃ ଯାହା ଅଛି ବ୍ୟବସ୍ଥା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, ଆପଣ ଯେଉଁ ଅଧା ଖାଇକି ଅଧା ଚୋବେଇକି ଅଧା କହିଲେ, ମୁଁ ସେଥିରୁ ଆଜ୍ଞା କିଛି ବୁଝିବାନି। ସିଧା ତ କହିଥାନ୍ତେ ଆଙ୍କ ସହିତ ଅନ୍ୟାୟ ହେଇଛି, ତାଙ୍କର ସେଠି ମିଟିଂ ଡାକି କଙ୍ଗାର କୋର୍ଟ ଡାକିବା ଭୁଲ କଥା, ଆଜ୍ଞା ସେମାନେ ସିଧା ସିଧା କଥା ହେଇଥାନ୍ତେ। ଆପଣ ଅଧା ଚୋବେଇ ଚାବେଇ ଯେଉଁ କଥା କହିଲେ, ମୋତେ କାହିଁକି ଟିକେ ଟିକେ ବାସ୍ନା ହେଉଛି ଆପଣ ଟିକେ ତାଙ୍କ ଆଡ଼େ ଟିକେ ଢଳୁଛନ୍ତି। ହଁ, ଦଳୀୟ ଲୋକ ଦଳୀୟ ଲୋକଙ୍କ ସପୋର୍ଟ ନେବେନି, ଆଜିକାଲି ଅଫିସରମାନେ ତ ସବୁ ଦଳୀୟ ଲୋକଙ୍କ ସପୋର୍ଟ ନେଉଛନ୍ତି। ଆଜ୍ଞା, ଦଳୀୟ ଲୋକଙ୍କ ସପୋର୍ଟ ନିଅନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଯେହେତୁ ସବ୍ କଲେକ୍ଟର ପଠାଇଲେ, ମୁଁ ଯାଇକି ରିପୋର୍ଟ କରିବି, ତାପରେ ଆଇନତଃ ଯାହା ଅଛି ବ୍ୟବସ୍ଥା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜ୍ଞା, ସରକାରୀ ଦଳୀୟ ଲୋକଙ୍କର ସପୋର୍ଟ ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ସାଧାରଣ ଲୋକମାନେ ସେଇ ସରକାରୀ ଦଳୀୟ ଲୋକମାନଙ୍କୁ ଭୋଟ ଦେଇକି ରାତି ଦିନ ଏକାଠି କରିକି ତାଙ୍କେ ନିର୍ବାଚନ ଜିତେଇଛନ୍ତି, ତାଙ୍କ ଆଡ଼େ ଟିକେ ଚାହାନ୍ତୁ। ଏଠି ଯଦି ବାଡ଼ ଫସଲ ଖାଇଯିବ ତାହେଲେ ଆମେ ଖାଇବୁ କ'ଣ? ସେମାନେ ଜଗିବା ପାଇଁ ଅଛନ୍ତି, ସେମାନେ ସବୁ ଖାଇଯିବେ, କିନ୍ତୁ ଆମେ ଖାଇଲା ବେଳକୁ ଚୋପା ଭଲ। ଆଉ ହଉ ସାର୍, ଯେତିକି ଅଧା ଅଧୁରା କଥା ବି କହିଲେ, ସେତିକିରେ ବି ହୋପ୍ ରଖିକି ଆଜି ମୁଁ ଯାଉଛି ଯେ କାଲି ଆଙ୍କେ ସେଇ ଯେଉଁ ଗାଁରୁ ବାଛନ୍ଦ କରିଛନ୍ତି ସେ ନିୟମଟି ଉଠିଯାଏ, ତାଙ୍କୁ ତାଙ୍କ ଘର ମିଳିଯାଏ, ତାଙ୍କେ ଶାନ୍ତିରେ ରହିବେ, ଆଉ ଭୁଲ ଭାଲ ଲୋକ ହାବୁଡ଼ରେ ଯେମିତି ଏ ଘର ଆଉ ଥରେ ନ ପଡ଼େ, ସେ ବାବଦରେ ଆମ ସରକାରୀ ଲୋକମାନେ ଟିକେ ଜାଗ୍ରତ ହୋଇକି ରହିବେ। ହେଲେ ଆପଣମାନେ ସେମିତି ଜାଗ୍ରତ ହୋଇକି ଥାନ୍ତୁ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ଅଛି ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ କାଢ଼ନ୍ତୁ ଆଉ ପଠାଇଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ପକ୍କା ଭିଡ଼ିଓ ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାଳ ବନନ୍ତୁ, ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର। ସଙ୍ଗ କଥା ଭାଇ, ସଙ୍ଗ କଥା।